तो हेलो हाय फ्रेंड। तो फाइनाली आम हनुमान मंदिर पहुँची जाइए। आप देखो आम जाऊे हनुमान मंदिर ठाकुर को केमी आरती दिया तो देखा आम देखो मुझे घंटा बजे बजेमी तो फाइनाली आरती दिया
ସାହାଯ୍ୟ ନେବ ଫଟୋ ଖିଚିବାରେ ବ୍ୟସ୍ତ ହେବେ ହେଲା। ଫଟୋ ଆମେ ବି ଫଟୋ ଉଠେଇବା ଏବେ ଦେଖନ୍ତୁ ମୋର ଦୁଇ ତିନିଟା ଫଟୋ ଉଠେଇବୁ ହେଲା। ଫଟୋଟା ସେଫ୍ ଆସିଲାନି ଆଉ ଆମେ ମନ୍ଦିର ଚାଲ ଆଗକୁ ଚାଲ ଭାଇ। ସୌର ଧୈର୍ଯ୍ୟ ଉଠଉନି ଗୋଟେ ଫଟୋ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ଦେଖନ୍ତୁ। ହଁ ଉକ ବସି ବସାକି ଭଲସେ ଉଠଉଛୁ ହେଲା। କ୍ଲିୟର ଉଠେଇବୁ ହେଲା। ହଁ ଯାହାର ଫୋନ୍ ଆସିଗଲା ସେ ତ ଆଣ୍ଠିକି ରହିଛି, ତାର ଫୋନ୍ ଆସିଗଲା ହେଲା। ଫାଇନାଲି ଦେଖନ୍ତୁ ଆଉ ଜାଗା ଫଟୋ ଉଠାଇବାକୁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଆଉ ଜାଗା ସେଠି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଚାଲନ୍ତୁ ଆମେ ବି କିଛି ଫଟୋ ଉଠାଇ ନେବା। ତ ଆଉ ଗୋଟେ ମନ୍ଦିର ବି ରାତିରେ ଯିବାର ଅଛି। ତ ଚାଲନ୍ତୁ ନେକ୍ସଟ ମନ୍ଦିର ଆମେ ଗଲେ ଭିଡ଼ିଓରେ ଆପଣଙ୍କୁ ମଧ୍ୟରେ ଜଣାଇବୁ।